ଆଉ କିଏ ପଢ଼ିଦେବ ମୋ ଛଳ ଛଳ ଆଖିର ଭାଷା। ସେଥିପାଇଁ ଚିଠି ଦେଇଥିଲି ଆଷାଢ଼କୁ ଆଣିବାକୁ ଶ୍ରାବଣର ବର୍ଷା। ସମସ୍ତଙ୍କୁ କହୁଥିଲି ତୁମେ ଫେରି ଆସିବ, ମନରେ ଧରି ଅନେକ ଆଶା। ହେଲେ ଫଗୁଣ ଯାଇ ଶ୍ରାବଣ ଫେରିଲା, ତୁମେ କିନ୍ତୁ ଫେରିଲନି, ବଦଳେଇ ଦେଲ ତମ ଦିଶା। ଶୁଣ ନା, ଏ ଶ୍ରାବଣର ବର୍ଷା ସହ ଲୁହ ହୋଇ ବହିଯାଏ ମୋର ସବୁ ଭରସା। ଯଦି କେବେ ସମୟ ପାଅ ମନକୁ ପଚାରିବ, ତୁମେ କ'ଣ ଭୁଲ କରିନ ଭାଙ୍ଗି ଦେଇ ଆମ ପ୍ରେମର ବସା।